ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଏଇ ଚ୍ୟାନେଲ୍ ଟ୍ରେଣ୍ଡିଂ ଟ୍ରିକ୍ସ ଆଣ୍ଡ ଜବ୍ ଅପଡେଟ୍ସକୁ। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ବର୍ତ୍ତମାନ ଦେଶବ୍ୟାପୀ ଲକଡାଉନ୍ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଶ୍ରେଣୀର ପରିବାରମାନଙ୍କ ପାଇଁ ଯେଉଁମାନଙ୍କର ଲେବର୍ କାର୍ଡ଼ ଅଛି ସେମାନଙ୍କୁ 1500 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି। ତ ଅଲରେଡ଼ି ଲିଷ୍ଟ ଆସିସାରିଛି ତା'ର, ଯେଉଁଟାକି ମୁଁ ଆପଣମାନଙ୍କୁ ଡିଟେଲ୍ସ ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ପ୍ରୋଭାଇଡ଼ କରିଥିଲି। ଆପଣ ସେଇ ଲିଙ୍କରୁ ଯାଇକି ଆପଣ ଲିଷ୍ଟ ଦେଖିପାରିବେ ଆପଣଙ୍କର ନାଁ ଅଛି ନା ନାହିଁ। ତ ଯେଉଁମାନଙ୍କର ଲେବର୍ କାର୍ଡ଼ ନାହିଁ ସେମାନେ କେମିତି ଆବେଦନ କରିବେ ତା'ର ମଧ୍ୟ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଏବଂ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳିଆ ଡେଲି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଥାଏ। ତ ଆପଣ ଏଠି ଆପଣଙ୍କ ନିଜର କ୍ରୋମ୍ ବ୍ରାଉଜର୍କୁ ଯାଇକି ଲେବର୍ ଓଡ଼ିଶା ଯଦି କ୍ଲିକ୍ କରିବେ ତା ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଇଭଳିଆ ଇଣ୍ଟରଫେସ୍ ଆସିସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଆରୋ ବଟନ୍ ଅଛି, ଯେଉଁଟାକି ଆପଣଙ୍କର ବ୍ଲୁ କଲର୍ ବ୍ୟାକ୍ଗ୍ରାଉଣ୍ଡରେ ଅଛି। ତ ସେଇ ଆରୋରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି, ତ ଏଇ ଅପସନ୍ଟି ଅଛି, ତ ମୁଁ ଏଥିରେ କ୍ଲିକ୍ କରିବି, ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହୋଇଯିବ, ଯେଉଁଥିରେ କି ଆପଣଙ୍କର ନେମ୍ ଦେଖିପାରୁଥିବେ, କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ପଞ୍ଜୀକରଣ ପାଇଁ ଆବେଦନ ପତ୍ର। ତ ଆପଣମାନଙ୍କର ନେମ୍, ଦେନ୍ ଆପଣଙ୍କର ସେକ୍ସ, ଦେନ୍ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ପିତାଙ୍କ ନାମ, ଦେନ୍ ଆପଣଙ୍କର ଜନ୍ମ ତାରିଖ, ବର୍ତ୍ତମାନର ଠିକଣା, ସ୍ଥାୟୀ ଠିକଣା, ଗ୍ରାମ, ପୋଷ୍ଟ ଅଫିସ୍, ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟି, ଜିଲ୍ଲା, ଦେନ୍ ଆପଣମାନଙ୍କର ଏଠି ରାଇଟ୍ ସାଇଡ଼୍ରେ ଗୋଟେ ଆପଣଙ୍କର ପାସପୋର୍ଟ ସାଇଜ୍ କଲର୍ ଫଟୋ ପେଷ୍ଟ କରିଦେବେ। ଦେନ୍ ଆପଣମାନଙ୍କର ଏଥିରେ ଡିଷ୍ଟ୍ରିକ୍ଟ, ଆପଣଙ୍କର ପରିବାରର ସଦସ୍ୟଙ୍କ ସମ୍ପୂର୍ଣ୍ଣ ବିବରଣୀ ଏଥିରେ ଦେବେ, ତା ସହିତ ରିଲେସନ୍, ଦେନ୍ ଆପଣମାନଙ୍କର ଆଡ୍ରେସ୍ର ଏଷ୍ଟାବ୍ଲିଶମେଣ୍ଟ ଯେଉଁଥିରେ ସେମାନେ କାର୍ଯ୍ୟ କରିଛନ୍ତି, କେଉଁ କେତେ ତାରିଖ ପର୍ଯ୍ୟନ୍ତ କାମ କରିଛନ୍ତି ଏବଂ କାର୍ଯ୍ୟର ନାମ କ'ଣ, ଦେନ୍ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଯଦି ଆପଣ BPL ଅନ୍ତୋଦୟ ଅଣ୍ଡର୍ରେ ଆସୁଛନ୍ତି ତା'ର କାର୍ଡ଼ ଡିଟେଲ୍ସ, ଦେନ୍ ଆପଣଙ୍କର PFESI ଅଛି ମଧ୍ୟ ତା'ର ଡିଟେଲ୍ସ ଦେବେ, ଦେନ୍ ଆପଣଙ୍କର SC ST କିମ୍ବା SCBC ଯଦି ଅଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ତାହା ମଧ୍ୟ ଏଥିରେ ଆପଣ ମେନ୍ସନ୍ କରିବେ, ଏବଂ ଲାଷ୍ଟରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ନେମ୍ ଅଫ୍ ଦ ବ୍ରାଞ୍ଚ ଏବଂ ବ୍ୟାଙ୍କ ନେମ୍ଟି ଏଥିରେ ଉଲ୍ଲେଖ କରିବେ। ଉଲ୍ଲେଖ କରିସାରିଲା ପରେ ଆପଣମାନଙ୍କର ଏଥିରେ ଗୋଟେ ସିଗ୍ନେଚର୍ ରହିବ, ଯେଉଁଟାକି ଆପଣଙ୍କର ଆବେଦନକାରୀଙ୍କର ଦସ୍ତଖତ। ଦେନ୍ ଏଇ ଲେଫ୍ଟ ସାଇଡ଼୍ ପଟେ ଆପଣମାନଙ୍କର ପ୍ଲେସ୍ ଏବଂ ଡେଟ୍ ଫିଲଅପ୍ କରିକି ଆପଣମାନଙ୍କର ଲେବର୍ ଅଫିସ୍, ତ ସପୋଜ୍ ଆପଣଙ୍କର ବାଲେଶ୍ୱରରେ ଘର ଅଛି, ତ ଆପଣମାନଙ୍କର ବାଲେଶ୍ୱର ଲେବର୍ ଅଫିସ୍ରେ ଆପଣମାନଙ୍କୁ ଏଇଟି ନେଇ ଫର୍ମଟି ନେଇକି ଆପଣଙ୍କୁ ଆଟେଷ୍ଟେଡ଼୍ ଫର୍ମାଟ୍ରେ ଆପଣମାନଙ୍କର ଯାହା ବି କିଛି ଡକ୍ୟୁମେଣ୍ଟ, ଆପଣଙ୍କର ଆଇଡ଼େଣ୍ଟିଟି ପ୍ରୁଫ୍ ଏବଂ ଆପଣମାନଙ୍କର ବାର୍ଥ ପ୍ରୁଫ୍ ନେଇକି ଆପଣଙ୍କୁ ସେଠିକି ଯିବାକୁ ପଡ଼ିବ। ତା ସହିତ ସେଠି ସେଲ୍ଫ ଆଟେଷ୍ଟେଡ଼୍ କରିକି ଆପଣ ଯଦି ଲେବର୍ ଅଫିସ୍ରେ ଦେବେ ଆପଣମାନେ ସକ୍ସେସ୍ଫୁଲି ସେଥିରେ ଆପଣ ରେଜିଷ୍ଟ୍ରେସନ୍ କରିଦେବେ, ଏବଂ କିଛି ଦିନ ମଧ୍ୟରେ ଆପଣମାନଙ୍କର ଯେଉଁଟା ଲେବର୍ କାର୍ଡ଼ ପାଇଁ ଯଦି ଆପଣଙ୍କର ସମୀକ୍ଷାଟି ଠିକ୍ ଥିବ ତେବେ ଆପଣଙ୍କ ପାଖକୁ ଲେବର୍ କାର୍ଡ଼ଟି ଆସିଯିବ ନିର୍ଦ୍ଦିଷ୍ଟ ସମୟରେ। ତ ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିଥିଲେ ନିଶ୍ଚିତ ବନ୍ଧୁଗଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଶେୟାର କରନ୍ତୁ। ଧନ୍ୟବାଦ।